ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ମାମଲା ଘଟଣା ପାଇଁ ନିଜକୁ ଦାୟୀ କଲା ଜୈସ ଅଲିତି ସଂଗଠନ ସୋସିଆଲ ମିଡିଆରେ ପୋଷ୍ଟ କରି ରଖିଲା ଦାବି ଖୋଲିଲା ଝରାଫୁଲ ମୃତ୍ୟୁର ଆଉ ଏକ ଫର୍ଡଲିସ୍ ସାଥେ ଆଉ ଏକ ସ୍ତ୍ରୀ ଫୁଟେଜ ପୋଖରୀପୁଟ ଅଞ୍ଚଳରେ ପୁରୁଷ ବନ୍ଧୁ ସହ ଖାଇଥିଲେ ବିରିୟାନୀ ଏପଟେ ସ୍କୁଟି ଖୋଜୁଛି ପୋଲିସ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବାକୁ ଯାଉଛି ପୋଲିସର ଆବେଦନ ଉପରେ ଗୋଖାଦ୍ୟ ଭିତରେ ଗଞ୍ଜେଇ ବ୍ରହ୍ମପୁରରେ ଗୋଖାଦ୍ୟ ଟ୍ରକ୍ରେ ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ ଦୁଇ ଟନ୍ ଗଞ୍ଜେଇ ଜବତ ଜଣେ ଅଟକରୁ ଉତ୍ତରାଣ ବେଳେ ଧରିଲା ଆସିଲା ଫେବୃଆରୀ ଗାଇଡ୍ଲାଇନ୍ ଜାନୁଆରୀ 1ରୁ ଫେବୃଆରୀ 28 ଯାଏଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର ବିବାହ ଏବଂ ଶ୍ରାଦ୍ଧରେ 500 ଲୋକଙ୍କୁ ଅନୁମତି ସମାବେଶରେ ମାସ୍କ ଓ ସାନିଟାଇଜର ଜରୁରୀ ଗୋଟେ ପୁଣି ନକଲି ଘିଅ କାରଖାନା ଢାବ ସିଡିଏ ସେକ୍ଟର 9 ଅଞ୍ଚଳରେ ପ୍ରସ୍ତୁତ ହେଉଥିଲା ଘିଅ ବିପୁଳ ପରିମାଣର ଘିଅ ଜବତ ଜଣେ ଗିରଫ ବଢ଼ିଲା ହାଉସ ସର୍ଜନ 2021 ଜାନୁଆରୀ 1ରୁ ଲାଗୁ କରିବାକୁ ନିଷ୍ପତ୍ତି କନ୍ଧମାଳ ବେଲଘର ଥାନା ଅଞ୍ଚଳରେ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ସନ୍ଦେହ ଘଟଣାସ୍ଥଳରୁ ହାତଲେଖା ପୋଷ୍ଟର ଜବତ ପୋଲିସର ଛାନ୍ଭିନ୍ ଜାରି ମହଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ ମନ୍ତ୍ରୀଙ୍କ ଗସ୍ତ ସମୟରେ ମହଙ୍ଗା ଥାନା ସମ୍ମୁଖରେ ବିଜେପିର ଧାରଣା ମୁହଁରେ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ ଅଦିନିଆ ବର୍ଷାରେ ଚାଷୀ ବେହାଲ ସମ୍ବଲପୁର ଝାରସୁଗୁଡ଼ାରେ ବର୍ଷା ମଣ୍ଡି ଧାନ ଉଠାଇବା ରିଜେନେରେଟ୍ ପାଇଁ ଦାବି ଶେଷରେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗାନ୍ଧିଜୀଙ୍କ ସ୍ମୃତିଚାରଣ ସହ ମୋଦୀ